ସେ ଯୋଗ୍ୟ ନୁହନ୍ତି ପିସାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ୟାର ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତା'ର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ। କଂଗ୍ରେସକୁ ଘାରିଲା ପୁରୁଣା ରୋଗ, ଦଳ ଛାଡ଼ିବାକୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଧମକ। ନିରଞ୍ଜନଙ୍କ ପାରିବା ପଣିଆ ପରେ ଉଠାଇଲେ ପ୍ରଶ୍ନ, ପିସିସି ସଭାପତି ପଦରେ ବସିବାକୁ ଯୋଗ୍ୟ ନୁହନ୍ତି ନିରଞ୍ଜନ, ଦଳରେ ପଢୁଛି ବିଶୃଙ୍ଖଳା, ପ୍ରଶୟ ଦେଉଛନ୍ତି ମୁଖିଆ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁର ବିଧାୟକ ତାରା ବାହିନୀପତି ଓ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାଶ ଚନ୍ଦ୍ର କୁଲସେକାଙ୍କ ମଧ୍ୟରେ ଛକାପଜା। ଅନୁଶାସନ କଥା କହି ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ତାରା। କହିଛନ୍ତି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିବା ନେତାଙ୍କୁ ଦଳରେ ସୁଯୋଗ ଦେଇଛନ୍ତି ନିରଞ୍ଜନ, ଏଥିପାଇଁ ଖାଲି ଦଳ ଛାଡ଼ିବାକୁ ଧମକ ନୁହେଁ, ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ନିକଟରେ ଅଭିଯୋଗ କରିବାକୁ ଧମକ ଦେଇଛନ୍ତି ତାରା। ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେବେ ବୋଲିକି ଧମକାଉଛନ୍ତି, ତାଙ୍କ ଲୋକ ପଦପଦବୀ ନ ମିଳିଲେ, ତାଙ୍କୁ ଯଦି ପି ସଭାପତି ସୁଯୋଗ ଦେବେ, ତାଙ୍କୁ ଲୋକଙ୍କର ପ୍ରେସରରେ, ଏମ୍ପିଙ୍କ ପ୍ରେସରରେ ଯଦି ତାଙ୍କୁ ଯଦି କରାଯିବ, ତାହେଲେ ଏଇଟା ଦେଖିବେ ହଜାର ହଜାର ଲୋକ ଏଇଠି ଓଡ଼ିଶାରୁ ବାହାରିବେ। ଏମ୍ପିର ବି ଅଧିକାର ଥାଇପାରେ, କିନ୍ତୁ ମୋର ବି ଅଧିକାର ଅଛି, ମୋ ନିର୍ବାଚନ ମଣ୍ଡଳୀ ସେ ଉଦ୍ଘାଟନ କରୁଛନ୍ତି। ଯଦି ପ୍ରେସ୍ ମିଟ୍ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଆମକୁ କାହିଁକି ଡାକିଲେନି? କଂଗ୍ରେସ କଳିର କେନ୍ଦ୍ରବିନ୍ଦୁ ହେଉଛି ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ଏହି ବିବାଦୀୟ ବୈଠକ। ରେଳମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବୁଧବାର ସପ୍ତଗିରି ଉଲ୍ଲାକା ଏକ ବୈଠକ ଡାକିଥିଲେ, ଯେଉଁଠିକୁ ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ନ ଡାକି ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାଶ ଚନ୍ଦ୍ର କୁଲିସିକାଙ୍କୁ ଡାକିଥିଲେ ସାଂସଦ, ଯାହାକୁ ନେଇ ମୁହାଁମୁହିଁ ସ୍ଥିତି। କୁଲିସିକା, ଯିଏକି କିଛି ଦିନ ତଳେ ନିଜର ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇ ଦେଇଥିଲେ, ହେଲେ ତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଇଥିବା ବେଳେ ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ଡକା ନଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜିଲ୍ଲା ସଭାପତି। ସେଭଳି କୁଲିସିକାଙ୍କ ଅଭିଯୋଗ, ଗତ ସାଧାରଣ ନିର୍ବାଚନରେ ବିଜେଡି ସହ ଭିତିରିଆ ସମ୍ପର୍କ ରଖି କାମ କରୁଛନ୍ତି ଜିଲ୍ଲା ସଭାପତି, ଖାଲି ସେତିକି ନୁହେଁ, ଜୟପୁର ବିଧାୟକ ଟଙ୍କା ନେଇ କାମ କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୁଲିସିକା। ଆମ ନିର୍ବାଚନ ମଣ୍ଡଳୀରେ ଆମ ଜିଲ୍ଲାରେ କର୍ମକର୍ତ୍ତା ଜାଣିପାରିଲେନି କେତେବେଳେ ଇନକ୍ୱାରୀ ହେଲା, କେତେବେଳେ କୈଳାଶ ବାବୁ କଂଗ୍ରେସରେ ମିଶିଲେ, ଯଦି ଆମେ ଜାଣିପାରିଲୁନି ତାହେଲେ ଆମେ ସଭାପତି ରହିବାର କ'ଣ ମୂଲ୍ୟ ଅଛି? ଏଠି କହିବାର ଗୋଟେ ଶୈଳୀ ନଥିଲା ମହିଳାଟାକୁ, ବୁଝେଇ ପାରିଥାନ୍ତେ କେଉଁ ଉପାୟରେ ସେ ବୁଝେଇ ପାରିଥାନ୍ତେ, କିନ୍ତୁ କହିବାର ଶୈଳୀ ନଥିଲା। କିନ୍ତୁ ଏମ୍ପି ଯେଉଁ କାମଟା କଲେ, ଏମ୍ପି ଯେଉଁ ଆଉ ସେଇଭଳି ଭାବରେ ଯଦି କରିବେ, ପବ୍ଲିକ ମନ ଇଚ୍ଛା ଯାହାକୁ ନେଇ ତାକୁ, ଯେଉଁ ଦଳ ନାହିଁ ଯାହାକୁ ନେଇ ତାକୁ ଯଦି ଆଣିକି ସଭାରେ ବସେଇବେ, ତାହେଲେ କଂଗ୍ରେସ ଏଇଭଳି ଭାବରେ ରହିବ? ତମେ ପରା ହରାଇବା ପାଇଁ କଂଗ୍ରେସର କିଛି କର୍ମୀମାନଙ୍କୁ ଟଙ୍କା ଦେଇକରି ହରାଇଲ, ତ ଦଳର ବିରୋଧୀ କାମ କଲା କି? ସଭାପତିଙ୍କର ଦାୟିତ୍ୱ କ'ଣ ହରାଇବା? ଖାଲି ନିଜ ସ୍ୱାମୀଙ୍କ ସପକ୍ଷରେ ଭୋଟ୍ ମାଗିକରି ଜିତିବା? ସବୁବେଳେ ବିଜେଡି ବିଜେପି ବିରୁଦ୍ଧରେ ମୁଁ ସରତରଣ ଆରମ୍ଭ କରିଛି। ସିଏ ନିଜେ କହିଥିଲେ ଯେ ମୋ ପାଇଁ ଅନେକ ଦଳ ଅଛି। ମୁଁ ଆଜି ଆପଣଙ୍କ ପାଖରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ କୌଣସି ଦଳକୁ ଯିବାର ନାହିଁ। କିନ୍ତୁ ଯେଉଁଠି ଦୁର୍ନୀତି ହେଉଛି ଯେଉଁଠି ଦଳ ପ୍ରତି ଅନ୍ୟାୟ ହେବ, ଯେଉଁଠି କଂଗ୍ରେସ ଦଳର କର୍ମୀ ପ୍ରତି ଅନ୍ୟାୟ ହେବ, ସେଇଠି ବରଦାସ୍ତ କରିବାର ନାହିଁ। ତାରା ବିଧାୟକ ପଦରୁ ଇସ୍ତଫା ଧମକ ଦେବା ପରେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ସାଂସଦ ଯାହା କରୁଛନ୍ତି ଠିକ୍ ନୁହେଁ, ସମସ୍ତଙ୍କ ମତ ନେଇ ଚାଲିବା କଥା, ଦଳ ଠିକ୍ ଅଛି, ମଝିରେ ମଝିରେ ଏମିତି ହୁଏ, କେହି ଦଳ ଛାଡ଼ିବେନି, ଦଳ ଛାଡ଼ିଲେ ଚୁଲି ଚଳିବନି ବୋଲି କହିଛନ୍ତି ସୁର। କେହି ଦଳ ଛାଡ଼ିବେନି, ଦଳ ଛାଡ଼ିଲେ ଆମ ଚୁଲି ଜଳିବନି, ବେକାର କଥା, କିଏ ବି ଆଉ, ମୁଁ ବି ଆଉ, ଯାହା ହେଇଛୁ କଂଗ୍ରେସ ପାଇଁ, ଯାହା ହବୁ କଂଗ୍ରେସ ପାଇଁ। ଦାଣ୍ଡରେ ପଡ଼ି ହାଟରେ ଗୁଡ଼ିଛି କଂଗ୍ରେସ କଳି, କୈଳାଶ କୁଲିସିକା ଓ ତାରା ବାହିନୀପତିଙ୍କ ପରସ୍ପରକୁ କାଦୁଅ ଫିଙ୍ଗା। କୋରାପୁଟ କଂଗ୍ରେସର ଏହି କଳିରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।